ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମା କୁଆଡ଼େ ଯାଉଛନ୍ତି। ମା, କୁଆଡ଼େ ଯାଉଛ? ଦେଖ, ଶିଆଳି ଗଛ ପାଖକୁ। ଶିଆଳି ଗଛ? ହଁ। ହଁ, ଏଡ଼େ ଏଡ଼େ ପତ୍ର ହେଇଛି। ଏଡ଼ା ଏଡ଼ା ପତ୍ର କ'ଣ ହବ, ଏଇ ପତ୍ର? ଏ ପତ୍ରରେ ଶିଆଳି ଖଲି ହବ, ଚଉତି ହବ। ଏ ଗଛର ଦଉଡ଼ି, ଦଉଡ଼ି ହବ ଏ ଗଛରୁ। ହଁ, ଏଇ ଯୋଉ ତାର ଡାଳ ଯୋଉ ହେଇଛି। ଲମ୍ବା, ବହୁତ ବଡ଼ ବଡ଼ ପଟ ଦଉଡ଼ି। ଓହୋ, ଦଉଡ଼ି କ'ଣ କାମରେ ଲାଗିବ? ଦଉଡ଼ି କେତେ କାମରେ ଲାଗିବ। ଘର ଛପରରେ ଲାଗିବ। ସବୁଥିରେ, ସବୁଥିରେ, ବନ୍ଧା ବନ୍ଧି, ପାଣି ବୁଡ଼େଇବା ଦଉଡ଼ିଠୁ ଧରିକିରି ହଳ ମାନଙ୍କର ସବୁଥିରେ, ସବୁଥିରେ ଦଉଡ଼ି କାମ ଲାଗିବ। ପତ୍ର ବି ସବୁଥିରେ କାମ ଲାଗିବ। ଖଲି, ଚଉତି, ବିଭିନ୍ନ ପ୍ରକାର। ଏଇଟା ତମ ବଗିଚାରେ ଲଗେଇଛ ନା କ'ଣ ଏଇ ହଁ। ପତ୍ର? ନିଜେ ଆଣିକି ଲଗେଇଛି, ଦେଖୁନ। ଏ ପତ୍ର ନାଁ କ'ଣ କହିଲ? ଏଇ ପତ୍ରର ନାଁ ହେଉଛି ଶିଆଳି ଗଛ। ଭଲ ରୂପେ ଦେଖିଦିଅ ତାର କେମିତି ସୌନ୍ଦର୍ଯ୍ୟ। ଦେଖ, କେତେ ସୁନ୍ଦର ପତ୍ର। ଓ, ଏଇଟା ଶିଆଳି ପତ୍ର। ୟା ନାଁ ହେଉଛି ଶିଆଳି ପତ୍ର। ଓ, ଏଇଥିରେ ଖଲି ଆଉ ଖଲି ଚଉତି ଏବଂ ଚଉତି ତିଆରି ସୁନ୍ଦର ହେଉଛି। ଭାବରେ ତିଆରି ହେବ। ଦେଖ, ଏ କେତେ ଖଲି ସୁନ୍ଦର। ଚଉତିରେ ଖାଇବା ଦ୍ୱାରା କ'ଣ ଭଲ ଗୁଣ ଅଛି? ଏହା ଦ୍ୱାରା ମେଡ଼ିସିନ, ଔଷଧୀୟ ଗୁଣ ଅଛି। କିନ୍ତୁ ଏ ସୋଲରେ ସେ ଯେଉଁ ବାହାରେ ମିଳୁଛି, ସେ ଜିନିଷ ଖାଇବା ଦ୍ୱାରା ପେଟକୁ ରୋଗ ହେବ, ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ଦୟାକରି ଏ ପତ୍ରରେ, ଏ ଖଲିରେ, ଚଉତିରେ ଅନ୍ନ ଖାଦ୍ୟ ଖାଆନ୍ତୁ, ଭାତ ତୁଣ ସବୁ ଖାଆନ୍ତୁ। ସମସ୍ତଙ୍କର ଉପକାରରେ ଆସିବ। ହଉ, ବଢ଼ିଆ ଜିନିଷ। କେତେ ଗଛ ଲଗେଇଛନ୍ତି? ହାରାହାରି 20 କି 30 ଗଛ ଲଗେଇଛି। ହଁ, ଆଉ ଲୋକମାନଙ୍କୁ ଟିକେ କହୁନ, ସେମାନେ ବି ଏମିତି ବାଡ଼ି ବଗିଚାରେ ଗଛ ଲଗେଇକି ନିଜ ମାନେ ଖଲି ନିଜେ ପତ୍ର ସିଲେଇକି ନିଜ ଖାଇବେ। କିଣା ଖଲି, ଯେଉଁ କିଣା ଚଉତି, ପ୍ଲାଷ୍ଟିକ୍, ସେ ସବୁରେ ଖାଇବେ ନାହିଁ। ବୁଝେଇଲେ ଟିକେ କଣ କୁହ। ହବ? ଯାହାର ଇଚ୍ଛା ଯେଡ଼େ ତାର ପ୍ରଭୁ ତେଡ଼େ। ଲୋକଙ୍କର ଇଚ୍ଛା ଥିଲେ ତ ମଣିଷ ବୁଝେଇବ। ମୁଁ କହୁଛି ତ ଲୋକଙ୍କୁ, ଏଭଳିଆ କର। ଖାଲି କହୁନାହିଁ, କରିକି ଦେଖାଉଛି। ତଥାପି ଲୋକଙ୍କୁ ବୁଝୁନାହାନ୍ତି। ନ ବୁଝିଲେ ନାହିଁ। ଯିଏ ବୁଝିବ ସେ ଭଲ ମଣିଷ ହବ, ନ ବୁଝିବା ଲୋକ ହେମିତି ପଛୁଆ ନାଇଁ, ହେଇକି ରହିବ। ପ୍ଲାଷ୍ଟିକ୍ ଖଲି ଯେଉଁ ମିଳୁଛି ବାହାରୁ ସବୁ, ସେସବୁରେ ଖାଇଲେ ରୋଗ ହବ ନା? ନିହାତି। ଏରା ନିହାତି। ପୁରା ନ୍ୟାଚୁରାଲ ଜିନିଷ। ଏସବୁରେ ଖାଇଲେ ବହୁତ ଭଲ, ଦେହ ପାଇଁ ଭଲ। ଦେହ ପାଇଁ, ହଁ। ଦେହ ପାଇଁ ତ ଇଏ ଫାଷ୍ଟ କ୍ଲାସ୍ ମେଡ଼ିସିନ ଗୁଣ ୟା ଦେହରୁ ବାହାରିବ। କିନ୍ତୁ ସେ ପତ୍ର ଯେଉଁ ସୋଲରେ ଖାଉଛ, ସେଥିଦ୍ୱାରା ରୋଗ, କେବଳ ରୋଗ ହିଁ କିଣିବ, ପଇସା ଦେଇକି ରୋଗ କିଣିବ। ଦେଖ, କେମିତି ସୁନ୍ଦର ପତ୍ର ମୋର, ଦେଖ। ବହୁତ ସୁନ୍ଦର ହେଇଛି। ଏରା ଆଉ ଯେତେବେଳେ ଏରା ବଡ଼ ବଡ଼ ହବ, ଏ ସବୁ ଏବେ ପତ୍ର କଅଁଳୁଛି, ଆରମ୍ଭ ହେଉଛି। ଦେଖ, କେତେ ସୁନ୍ଦରିଆ ପତ୍ର। ଏଥିରେ ପାଣି ଟୋପେ ଗଳିବାର ନାହିଁ, ଦେଖିଲ? କେତେ ବହୁତ ସୁନ୍ଦର ଯତ୍ନ। ସୁନ୍ଦର, ଚିକଣ ପୁରା। ଆଉ ହଉ, ଏମିତି ବହୁତ ବହୁତ ଧନ୍ୟବାଦ ମା, ଏତେ ପରିଶ୍ରମ କରିକି ଏତେ ସୁନ୍ଦର ବଗିଚା କରିଛ। ହଉ। ଆଉ ଏ ବଗିଚାରେ ମୁଁ ଗୋଟେ ଭଜନ ଲେଖିଛି, ଦିନେ ଗାଇଦେବି, ଶୁଣିବ ଦୁନିଆ। ଆଉ ସତେ କି? ହଁ, ଏତେ ସୁନ୍ଦର ଭଜନ ଲେଖିଛି ଏ ବଗିଚାକୁ, ଗଛ ପତ୍ରକୁ ନେଇକିରି। ହଁ। ହଉ, କୋଉ ଦିନ ଗୋଟେ ଗାଇବ, ଆମେ ଟିକେ ଶୁଣିବୁ ଆଉ। ହଁ। ହେଲା। ହଁ, ଗାଇଦେବି। ମୁଁ ତ ଲେଖିକି ରଖିଛି ଅଲରେଡ଼ି। ହଉ। ଗାଇଦେବି।